ଜିନିଷଟେ ଘିନବାର୍ ଲାଗି ଯାଇଥିଲି ଯେ ଛତାଟେ ଦେଖିଲି ଯେ ମନ ଲାଗିଗଲା ତ ସେଟାକେ ବି ଘିନି ପକାଲି ବାକି ମନୁ ତ ବେଶୀ ଔଷଧ ଆମର ଖେଡୁ ମହାରାଜ ହେଇଯାଉଛନ୍। लेकिन ये साला कर क्या रहा है यहाँ पे? ଠିକ୍ ଟାଇମ୍ରେ ଜାଣିଲା ଲେଖେ ବର୍ଷା ବି ହେଇଯାଏସି। ତାପରେ ସେନୁ ଘରକେ ପଲେଇ ଆସିଲୁ। ବାଟେ ଦେଖିଲି ଯେ କିଏ ଗୋଟେ ମାଚିସ୍ ଡବା ଆଡ଼େ ଗାଡ଼ି ଗୋଟେ ଧରି କରି ଆଗମୁଡ଼େ ଗୁନ୍ଦଲେଇ ହଉଛେ। ହେନି ଜାନି ଆମେ ଛୁଆ ଥିଲା ବେଲେ ହେନ୍ତାଟା 10ଟା 15ଟା ପଛକେ ଯୁଡ଼େଇ କରି ଟ୍ରେନ୍ ବନେଇ କରି ଖେଲୁଥିଲୁ। ବହୁତ ସଂଘର୍ଷ ପରେ ଫାଇନାଲି ସାଇଟ୍ ମାରଲା। ତାପରେ ଆମର ରଥ ଏଡ଼େ ଗାଡ଼ିକେ ଆଗକେ ନେବାରକେ ସଫଳ ହେଲୁ। ଖେଡୁ ମହାରାଜର ଧ୍ୟାନ କେନ୍ ଆଡ଼େ ଥିଲା ଯେ ଏଇ ଦିଦିକେ ଉଡ଼େଇ ଦେଇଥିଲେ ନ ଫିର୍ ବି ଟିକେ ହାତେ ବାଜିଗଲା। କିଛି ନିହି ଯେ ବଡ଼ କଥା ହଉ ନହେଲେ ଆମେ ଯେନ୍ ଭିଡ଼ିଓ ନି ବନଉଛୁ ଆମର ଢିସୁମ୍ ଢିସୁମ୍ ଭିଡ଼ିଓ ବନି ଯାଇଥିତା। ଯାତ୍ରା ଦେଖି ଗଲେ ପ୍ରୋଗ୍ରାମ କେ ଫୋକସ୍ ନି କରି ପିଲା ଟୁକେଲକେ ଦେଖବାର୍ ଲାଗି କାହାର କାହାର ମୋର ମୋବାଇଲ ଭଲିଆ ଚହଲୁଥିସି। ଇଟା କେନ୍ ଗାଁର ଦୁର୍ଗା ପୂଜା ଯେ କିଏ କହିପାରବ। ସେନ ଧ୍ୟାନ ଥିଲା ତ ମନ ତ ଖାଲି ଇଥିନ୍ ସେଥିନ୍ ଚହଲୁଛେ। ହଏ ହୋ ହେଟା ବଡ଼ ବଡ଼ ଅକ୍ଷରରେ ଦୁର୍ଗା ପୂଜା ପଦମପୁର ବୋଲି ଲେଖା ହେଇଛେ ନି ଦିଶବାର୍। ହେଁ